ଏଇଟା ତ ଆମେ ଆଗରୁ ବି ଜାଣିଛୁ କି କାହାଣୀ ଏମିତି ଗୋଟେ ସେ ରଚନା କରେ, ଯେହେତୁ ଆସିଛନ୍ତି ସେ ଦୋଷୀକି ଧରିବା କମ୍, ସେ ଦୋଷୀ କେମିତି ଘୋଡ଼େଇବେ ସେ ପ୍ରଚେଷ୍ଟାରେ ଚେଷ୍ଟା କରିବେ। ଏଇଟା ସେ କାହାଣୀ ଗୋଟେ ବି କରିଛନ୍ତି, ଯାହା ଆମେ ସନ୍ଦେହ କରିଥିଲୁ ତାକୁ ସେ ଠିକ ବୋଲି ପ୍ରୁଭ କରିଦେଲେ। ସୌଦାମିନୀ ମ୍ୟାଡ଼ାମ, ଯେ ସେ ଯେଉଁ ଯେଉଁ କଥା, ଆଜ୍ଞା ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ, ଆଜ୍ଞା ଆଜ୍ଞା କୁହନ୍ତୁ, କ'ଣ କହୁଥିଲେ କୁହନ୍ତୁ ମ୍ୟାଡ଼ାମ। ସେ ସରୋଜ, ଆଜ୍ଞା, ସେ ସରୋଜ ସେଠି ତାଙ୍କ ସେମାନେ ସେ ନିର୍ଦ୍ଦୋଷ ନିର୍ଦ୍ଦୋଷ ସେ ପ୍ରକୃତରେ ଦୋଷୀ ନୁହଁ। ପ୍ରକୃତରେ ଦୋଷୀ ହେଉଛି କାହ୍ନୁ ବେହେରା। ବାରମ୍ବାର ଆମେ କହୁଛୁ, ଚିଲେଇକି କହୁଛୁ, ପାଟି କରିକି କହୁଛୁ, ଏତେ କହିଲା ପରେ ବି କାହ୍ନୁ ବେହେରା ଦୋଷୀ, ତା ବିରୋଧରେ ବହୁତ ପ୍ରମାଣ ଅଛି ସାରା। ସେଇ ଯେଉଁ ସାଇ ଗୋଟେ ଯାକ ଅଛନ୍ତି, ସମସ୍ତେ ଜାଣିଛନ୍ତି ଏ ବିଷୟରେ, ସମସ୍ତେ କଥାଟାକୁ ଚପଉଛନ୍ତି। ଏଇଟା ଜଣାଶୁଣା କଥା, ଯେଉଁଠି ଗୋଟେ ଗୁଣ୍ଡା ଗଦିଆ ଲୋକ ଅଛନ୍ତି ସେଠୁ ଅଲଗା ଲୋକ ଗୁଡ଼ା ବାହାରି କହିପାରିବେ କି ଆମ ପିଲାକୁ ମାରିକି ଓଲଟା ଆମକୁ ବାଡ଼େଇକି ବିଷଖିଆ ଗୋଟେ ନାଟ କରିକି ଆମକୁ ହଇରାଣ ଏତେ କରିଦେଲେ, ଆମକୁ ଘରକୁ ଗାଁ ଛାଡ଼ିବାକୁ ବାଧ୍ୟ କରିଦେଲେ, ତାହେଲେ ଯଦି କିଏ ତାଙ୍କ ବିରୋଧରେ କହିଲେ ତାକୁ ତା ଅବସ୍ଥା କାହିଁକି ଏମିତି କରିବେନି? ଲୋକ କାହିଁକି କହିବେ? ସେମାନଙ୍କୁ କ'ଣ ପାଇଁ ଡରିବେନି? ଯେହେତୁ ତାଙ୍କ ହାତରେ ବି ପାୱାର ଅଛି, ମନ୍ତ୍ରୀଙ୍କର ହାତ ବି ଅଛି, ସେ କ'ଣ ପାଇଁ ଲୋକ ଡରିବେନି? ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ନାଟକ ସେ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ବି ସେ ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ପ୍ରୁଭ କରିବାକୁ ଦେବୁନି। ପ୍ରକୃତ ଦୋଷୀ ଯେ ତାର ସବୁ ପ୍ରୁଫ ଦେଖେଇକି, ପ୍ରକୃତ ତାର ସବୁ ରିପୋର୍ଟ ବି ଦେଖେଇକି, ସବୁ ଯାକର ଏଭିଡେନ୍ସ ଦେଖେଇଲା ପରେ ହିଁ ଆମେ ଜାଣିବୁ ପ୍ରକୃତ ସେ ଦୋଷୀ ବୋଲି। ଇଏ ଯେଉଁ ଅଳ୍ପ ଟିକେ ଦେଖି ଦେଉଛନ୍ତି, ଛିନ୍ ଛିଣ୍ଡିଆ କରିଦେଉଛନ୍ତି କି ବଡି ମେଲ୍ଟ ହେଇଯାଇଛି କି କେମିକାଲ ପଡ଼ିନି, ମାନେ ଅଲଗା ଅଲଗା ଯେଉଁ ସବୁ ଅଲଗା ଅଲଗା କଥା ବାହାର କରୁଛନ୍ତି, ଏଇଟାକୁ ଟିକେ ବନ୍ଦ କରନ୍ତୁ। ଏଇଟା ଜଣାଶୁଣା କଥା, ଲୋକ ଦେଖିଦେଲେ ବି ଜାଣିଦେବେ ଏମିତି କ'ଣ କହୁଛନ୍ତି ବୋଲି।